हाय एंड मोस्ट वेलकम टू ऑल पिला माने आ किछि दिन परे प्लस टू रिजल्ट बाहरी आसीबो ता परे प्रस्तुति आरंभ हो सिटी डीएलईडी एंट्रेंस रो तबे एते लेट काहे करिबा आमे एबे थारु आरंभ कर दबा सिटी एंट्रेंस परीक्षा रो प्रस्तुति तो प्रस्तुति करिबा पूर्वरु ए चैनल तुम मानको विभिन्न प्रकार प्रश्न जुगाई देबो एवं सक्सेस रो बाट बताई देबो तबे आउ लेट न करी चैनल को सब्सक्राइब करंतु बहुत मात्रा रे लाइक करंतु आउ शेयर करंतु तबे आज आसंतु आमे तुम ओडिया पाठर 40 टी प्रश्न आलोचना करिबा अति गुरुत्वपूर्ण प्रश्न जे गुणिक परीक्षा रे आसे आउ निहाति आसीबो तबे देखिबा कोन कोन प्रश्न सब अछि देखो पिला माने तुम ओडिया रो जो आमे प्रश्न आलोचना करिबा प्रथम प्रश्न देछि क्रिया संपादन रो निमित्त को कोन कहा जाय क्रिया संपादन रो निमित्त को कोन कहा जाय तार ऑप्शन अछि उपादान संपादन संप्रदान अधिकरण करण तार ठीक उत्तर कोनटा हबो ठीक उत्तर हबो संप्रदान एटा हबो ठीक उत्तर त नंबर 2 कोन कहू छी देखिबा नंबर 2 कहू छी सर्वे चलिबे काल बदे एही वाक्यर सर्वनाम पदटी किए सर्वे चलिबे काल बदे एही वाक्यर सर्वनाम पदटी किए से कहि सर्वनाम पद किए तबे ऑप्शन अछि सर्वे चलिबे काल बदे तबे यार ठीक उत्तर हबो सर्वे सर्वे हिजबो यार ठीक उत्तर वर्तमान नंबर 3 कोन कहि देखिबा नंबर 3 कहिछि प्राचीन शब्दर विपरीतार्थ बोधक शब्दटि केउटी प्राचीन शब्दर विपरीतार्थ बोधक शब्दटि केउटी ऑप्शन अछि पुरातन अति पुरातन नित्य नवीन तबे ठीक उत्तर हे जो पिला माने नवीन माने रखो नवीन नंबर 4 कोन कहूछि आखि रखिबा रुढ़िटीर अर्थ निम्न रुवाच आखि रखिबा रुढ़िटीर अर्थ निम्न रुवाच तबे यार ऑप्शन उडियो कोन छै देखिबा ऑप्शन छै ठकिबा लक्ष्य रखिबा लोलोप दृष्टि कलना करिबा तबे यार ठीक उत्तर हे जीवो लक्ष्य रखिबा जानि पालो आखि रखिबा हला लक्ष्य रखिबा 5 नंबर प्रश्न प्रत्युषर विपरीत शब्द कोन प्रत्युषर विपरीत शब्द कोन ऑप्शन छै मध्यान अपराह्न प्रदोष निर्दोष तबे ठीक उत्तर हबो प्रदोष एभै प्रश्न अनेक आसे अनेक थोर आसीछि परीक्षा रे ध्यान रो सहित देखो चैनल को सब्सक्राइब करो बहुत एभै प्रश्न पाइया पई अति आवश्यक प्रश्न पाइया पई नंबर 6 को जीवा नंबर 6 कोन कहिछि सीता एठा को आसो एही वाक्य रे सीता केउ पद सीता एठा को आसो एही वाक्य रे सीता केउ पद ऑप्शन अछि विशेषण विशेष्य सर्वनाम अव्यय तबे ठीक उत्तर हबो विशेष्य ठीक उत्तर हबो विशेष्य सीता विशेष्य पद 7 नंबर कोन कहिछि शुद्ध शब्द टिकु चिन्हट कर शुद्ध शब्द टि कोन देखो विसर्ण एटा एमिति देछि एटा एमिति देछि तापर एमिति तापर विसर्ण तापर विसर्ण त कोनटा ठीक त ए चारटि विसर्ण मधुर कोनटा ठीक उत्तर ठीक हबो एटा विसर्ण विसर्ण ए ऑप्शन एटा ए एटा ठीक हे जीवो तबरे 8 नंबर 8 नंबर होछि केउटी क्रुदंत पद कोनटा ऑप्शन दिजि लघुता वैष्णव प्रभाव दासरथी ताले क्रुदंत उत्तर हबो प्रभाव प्रभाव हे जीवो क्रुदंत पद तापर जीवा 9 नंबर को 9 नंबर देखो से पुस्तक टी देबा को कहिथिला मात्र देला नै बाकी को बुझो से पुस्तक टी देबा को कहिथिला मात्र देला नै नै ते बाकी टी मात्र केउ प्रकार पे मात्र हि जीवो ऑप्शन छै संयोजक विजोजक समय सूचक संभावना सूचक तबे यार उत्तर हि जीवो विजोजक उत्तर हि जीवो विजोजक 10 नंबर केउटी हस्तिर प्रतिशब्द नुहे
ହସ୍ତୀ ହେଲା ହାତୀ, ହାତୀର ପ୍ରତିଶବ୍ଦ କଉଁଟା ନୁହେଁ। ତେବେ ଅପସନ୍ ଅଛି କରି, ଦିରନ, କୁଙ୍କର, କୁଣ୍ଡଳୀ। ତେବେ ଠିକ୍ ଉତ୍ତର ହେବ କୁଣ୍ଡଳୀ, କୁଣ୍ଡଳୀ ହସ୍ତୀର ପ୍ରତିଶବ୍ଦ ନୁହେଁ। ତାପରେ ଏଗାର ନମ୍ବର ଦେଖିବା, କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ ତାକୁ କ'ଣ କହନ୍ତି? ଭଲକି ବୁଝ, କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ ତାକୁ କ'ଣ କହନ୍ତି? ଉତ୍ତର ହେବ କରଣ, ଉତ୍ତର କ'ଣ ହେଇଯିବ? କରଣ। ଏଗାର ନମ୍ବର ଗଲା। ବାର ନମ୍ବର ଦେଖିବା, ହାତୀ ଝୁଲି ଝୁଲି ଚାଲେ ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ହାତୀ ଝୁଲି ଝୁଲି ଚାଲେ ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଅପସନ୍ ଅଛି ହାତୀ, ତାପରେ ଚାଲେ, ତାପରେ ଝୁଲି ଝୁଲି, କେଉଁଟି ନୁହେଁ। ତେବେ ଠିକ୍ ଉତ୍ତର ହେଇଯିବ ଝୁଲି ଝୁଲି, ଝୁଲି ଝୁଲି ହେଉଛି ଠିକ୍ ଉତ୍ତର। ତେର ନମ୍ବର କ'ଣ କହିଛି ଦେଖିବା, ଫକଡ଼ରାମ ଗିରିଧାରୀ ଏହି ଲୋକବାଣୀଟିର ଅର୍ଥ କ'ଣ? ଫକଡ଼ରାମ ଗିରିଧାରୀ ଏହି ଲୋକବାଣୀର ଅର୍ଥ କ'ଣ? ଅପସନ୍ ଅଛି ଅତି ଚତୁର, ଅତି ବୋକା, ଅତି ଗରିବ, ଅତି କୁହାଳିଆ। ତେବେ ଠିକ୍ ଉତ୍ତର ହେଇଯିବ ଅତି ଗରିବ। ଫକଡ଼ରାମ ଗିରିଧାରୀର ଲୋକବାଣୀର ଅର୍ଥ ହେଲା ଅତି ଗରିବ। ଚଉଦ ନମ୍ବର ଦେଖିବା ପିଲାମାନେ, ମିଥ୍ୟା ଶବ୍ଦର ପ୍ରତିଶବ୍ଦ କ'ଣ? ତାହେଲେ ମିଥ୍ୟା ଶବ୍ଦର ପ୍ରତିଶବ୍ଦ କ'ଣ? ଅମୃତ ଦେଇଛି, ରତ ଦେଇଛି, ରିକ୍ତ ଦେଇଛି, ଅନୁତ ଦେଇଛି। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ଅନୁତ। ନମ୍ବର ପନ୍ଦର କ'ଣ କହିଛି ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରାବାର ଶବ୍ଦର ପ୍ରତିଶବ୍ଦ ନୁହେଁ? ପିଲାମାନେ କହି ରଖୁଛି, ପାରାବାର କହିଲେ ସମୁଦ୍ର, ପାରାବାର ହେଲା ସମୁଦ୍ର, ତେଣୁ ତା'ର ପ୍ରତିଶବ୍ଦ କ'ଣ ନୁହେଁ? ଦେଖ, ସାଗର ଅଟେ, ସମୁଦ୍ର ଅଟେ, ସାଗର ଅଟେ, ସମୁଦ୍ର ଅଟେ, ରତ୍ନାକର ଅଟେ, କିନ୍ତୁ ସଲିଦ ନୁହେଁ, ସଲିଦଟା ନୁହେଁ, ତେଣୁ ଏହା ଠିକ୍ ଉତ୍ତର ହେବ ଏଇଟା ସଲିଦ, ପାରାବାର ଶବ୍ଦର ପ୍ରତିଶବ୍ଦ ସଲିଦ ନୁହେଁ। ନମ୍ବର ଷୋହଳ କ'ଣ କହୁଛି, ଆମ୍ଭେମାନେ କେଉଁ ପୁରୁଷର ଅନ୍ତର୍ଭୁକ୍ତ? ଆମ୍ଭେମାନେ କେଉଁ ପୁରୁଷର ଅନ୍ତର୍ଭୁକ୍ତ? ତୁମେ ଜାଣିଛ ଆମ୍ଭେମାନେ ହେଲା ପ୍ରଥମ ପୁରୁଷର ଅନ୍ତର୍ଭୁକ୍ତ, ନାହିଁ କି? ଆମ୍ଭେମାନେ ହେଇଯିବ ପ୍ରଥମ ପୁରୁଷ ବହୁବଚନ, ଯାହାକି ଆମେ ପଢ଼ୁଛୁ, ତେଣୁ ପ୍ରଥମ ପୁରୁଷର ଅନ୍ତର୍ଭୁକ୍ତ। ସତର ନମ୍ବର କ'ଣ କହୁଛି, ଶୁଦ୍ଧ ଶବ୍ଦଟି ବାଛ, ଶୁଦ୍ଧ ଶବ୍ଦଟି ବାଛ, ଅନୁଶାସନ, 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 ତେଣୁ କେଉଁଟା ଶୁଦ୍ଧ ଶବ୍ଦ ହେବ? ଦେଖ, ଏଇଟା ଅନୁଶାସନ ହେଇଯିବ। ଅ ନନ୍ତନରେ ହସଉ, ତାହେଲେ ସର ଆକାର, ଦନ୍ତେଶ, ଦନ୍ତେନ, ଏଇଟା ହେଇଯିବ ଅନୁଶାସନ, ଏଇଟା ଠିକ୍ ଉତ୍ତର। ତାପରେ ଅଠର ନମ୍ବର କ'ଣ କହୁଛି ଦେଖିବା, ସୂର୍ଯ୍ୟ ଉଦୟ ହେବେ, ସୂର୍ଯ୍ୟ ଉଦୟ ହେବେ, ଏଥିରେ କ୍ରିୟା କିଏ? ଭଲକି ବୁଝ, ତାହେଲେ ଏଇଥିରେ କ୍ରିୟା କିଏ ହେବ? ଅପସନ୍ ଦେଇଛି ସୂର୍ଯ୍ୟ ଉଦୟ ହେବେ, କେଉଁଠି ନୁହେଁ? ତେବେ ଠିକ୍ ଉତ୍ତର ହେବ ହେବେ, ହେବେ ହେଉଛି କ୍ରିୟା, ବୁଝିପାରିଲ ପିଲାମାନେ? ନମ୍ବର ଉଣେଇଶ କ'ଣ କହୁଛି, ଶିକ୍ଷକ ଛାତ୍ରମାନଙ୍କୁ ବ୍ୟାକରଣ ପଢ଼ାଇଲେ, ଏଥିରେ କେତୋଟି କର୍ମ ଅଛି? ଶିକ୍ଷକ ଛାତ୍ରମାନଙ୍କୁ ବ୍ୟାକରଣ ପଢ଼ାଇଲେ, ଏଥିରେ କେତୋଟି କର୍ମ ଅଛି? ଏଥିରେ ଅଛି ଦୁଇଟି, ଗୋଟେ ହେଲା ଛାତ୍ରମାନଙ୍କୁ, ଆଉ ଗୋଟେ ହେଲା ବ୍ୟାକରଣ, ଦୁଇଟି କର୍ମ ଅଛି, ବୁଝିପାରିଲ ପିଲାମାନେ? କର୍ମ ଆମେ କେମିତି ଜାଣିବା? ଯେତେବେଳେ କୌଣସି ଏକ ବାକ୍ୟରେ କ'ଣ ବୋଲି ପ୍ରଶ୍ନ ଆସିବ, କ'ଣ ବୋଲି ପ୍ରଶ୍ନ ଆସିବ, ତାହେଲେ ଶିକ୍ଷକ ଛାତ୍ରମାନଙ୍କୁ କ'ଣ ପଢ଼ାଇଲେ? ନା ବ୍ୟାକରଣ ପଢ଼ାଇଲେ, ବୁଝିପାରିଲ? କେଉଁମାନଙ୍କୁ? ଛାତ୍ରମାନଙ୍କୁ, ତେଣୁ ଦୁଇଟା ଆସିଲା, ଗୋଟେ ହେଲା ଗୋଟେ ଦୁଇଟା କର୍ମ ଆସିଲା, ଅପସନ୍ ଡିଟା ହେଇଯିବ ଠିକ୍। କୋଡ଼ିଏ ନମ୍ବର, କ୍ରିୟାପଦ କେତେ ଭାଗରେ ବିଭକ୍ତ? କ୍ରିୟାପଦ ଉତ୍ତର ହେଉଛି ଚାରି ଭାଗରେ ବିଭକ୍ତ, ଉତ୍ତର ହେଉଛି ଚାରି ଭାଗରେ ବିଭକ୍ତ। ଏକୋଇଶ ନମ୍ବର, ଶୟନ ଏହା କେଉଁ ପଦ? ଶୟନ ଦେଇଛି ଅବ୍ୟୟ, ବିଶେଷ୍ୟ, କ୍ରିୟା, ସର୍ବନାମ, ତେବେ ଠିକ୍ ଉତ୍ତର ହେବ ଶୟନଟା ବିଶେଷ୍ୟ ପଦ। ନମ୍ବର ବାଇଶ, ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ, ବାକ୍ୟଟିରେ କେଉଁଟି ବିପ୍ସାର୍ଥକ ଅବ୍ୟୟପଦ? ଏଇଟା ବିପ୍ସାର୍ଥକ ହେବ, ବିପ୍ସାର୍ଥକ, ବିପ୍ସାର୍ଥକ ଅବ୍ୟୟପଦ, ତାହେଲେ ବିପ୍ସାର୍ଥକ ଅବ୍ୟୟପଦ କେଉଁଟା ହେବ? ନମ୍ବର ବାଇଶ ହେଇଯିବ ବାରମ୍ବାର, ବାରମ୍ବାରଟା ହେଉଛି ବିପ୍ସାର୍ଥକ ଅବ୍ୟୟପଦ ହେଇଯିବ। ତେବେ ତେଇଶ ନମ୍ବର, ଅପେକ୍ଷା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଅପେକ୍ଷା ଶବ୍ଦର ବିପରୀତ ହେଲା ଦେଇଛି, ଦେଖ ସାପେକ୍ଷ ଦେଇଛି, ନିରପେକ୍ଷ ଦେଇଛି,
ଅପେକ୍ଷମାଣ ଦେଇଛି, ଆଉ ଗୋଟେ ହେଲା ଉପେକ୍ଷା, ଏଇଟା ହେଇଯିବ ଉପେକ୍ଷା। ତେବେ ଠିକ୍ ଉତ୍ତର କେଉଁଟା ହେବ? ଠିକ୍ ଉତ୍ତର ହେବ ଏଇଟା ଉପେକ୍ଷା। 23 ନମ୍ବର ହେଲା ଠିକ୍ ଉତ୍ତର ଉପେକ୍ଷା। ନମ୍ବର 24, କେଉଁ ଶବ୍ଦରେ ଉତ୍ ଉପସର୍ଗ ବ୍ୟବହାର ହେଇଛି? ଯେଉଁ ଆମର 20ଟି ଉପସର୍ଗ ଅଛି ପିଲାମାନେ, 20ଟି ଉପସର୍ଗ କ'ଣ କ'ଣ? ସେ ପ୍ର, ପ୍ରା, ଅପ୍, ସମ୍, ଉତ୍, ନିର୍, ଅତି, ଦୂର, ଏଗୁଡ଼ା ସବୁ ଉପସର୍ଗ। ତ ସେଇ ଏଇ ଯେଉଁ ଚାରିଟା ଶବ୍ଦ ଦେଖୁଛ, ସେ ଚାରିଟା ଶବ୍ଦ ମଧ୍ୟରୁ କେଉଁଠି ଉତ୍ ଉପସର୍ଗ ଲାଗିଛି? ଦେଖ, ଉଜ, ଉଟ୍ଟଜ, ଉକ୍ତ, ଉଦାସୀନ, ଉଚ୍ଚଶ୍ରବା। ତେବେ ଠିକ୍ ଉତ୍ତର ହେବ ଏଇଟା ଉଦାସୀନ। ଉଦାସୀନ ହେଉଛି ଠିକ୍ ଉତ୍ତର। 24 ଗଲା। 25 ନମ୍ବର, କେଉଁଠି କ୍ରିୟା ଯୁକ୍ତ ରୂଢ଼ି? ତାହେଲେ କ୍ରିୟା କେଉଁ ରୂଢ଼ିରେ କ୍ରିୟାଟି ଅଛି? ଦେଖ, ନାଟର ଗୋବର୍ଦ୍ଧନ, ହାଟ ମଧ୍ୟ ବ୍ରହ୍ମଜ୍ଞାନ, ମୁଣ୍ଡରେ ଅଠା ବୋଧିଦେବା, ଅନୁକୂଳ ସମ୍ପର୍କ। ତାହେଲେ ଏଇଠି ହିଁ କ୍ରିୟା ଅଛି, ଅଠା ବୋଧାଇଦେବା ଗୋଟେ କ୍ରିୟା। ତାହେଲେ ଏଇଟା ହିଁ ଠିକ୍ ଉତ୍ତର, ମୁଣ୍ଡରେ ଅଠା ବୋଧାଇଦେବା। ନମ୍ବର 26, କେଉଁଠି ବିଶେଷଣ ପଦ? କେଉଁଠି ପାଠୁଆ, ଦମ୍ପତି, ଚକ, ଓଜନ? ତେବେ ଠିକ୍ ଉତ୍ତର ହେଇଯିବ ପାଠୁଆ ହେବ ବିଶେଷଣ ପଦ। 27 ନମ୍ବର, କେଉଁଠି ଜଳ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? କେଉଁଠି ଜଳ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଦେଖ, ପୟ ଅଟେ, ଅମ୍ବୁ ଅଟେ, ତୟ ଅଟେ, ରସାଟା ନୁହେଁ। ତେଣୁ ଠିକ୍ ଉତ୍ତର ହେଇଯିବ ଏଇଟା ରସା। ରସାଟା ଜଳ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ପିଲାମାନେ ଏମିତି ପ୍ରଶ୍ନ ଅନେକ ଥର ଆସିଛି। ତା'ପରେ ଦେଖିବା 28 ନମ୍ବର, ଯେ ସେ ଯାହାର ତାହାର ଯେତେ ସେତେ ପଦଗୁଡ଼ିକ କି ପ୍ରକାର ସର୍ବନାମ? କି ପ୍ରକାର ସର୍ବନାମ? ଉତ୍ତର ଦେଇଛି ଆତ୍ମବାଚକ, ଅନିଶ୍ଚୟବାଚକ, ସମ୍ବନ୍ଧବାଚକ, ନିର୍ଦ୍ଦେଶବାଚକ। ତେବେ ଠିକ୍ ଉତ୍ତର ହେବ ସମ୍ବନ୍ଧବାଚକ। ଏହାର ଠିକ୍ ଉତ୍ତର ହେଲା ସମ୍ବନ୍ଧବାଚକ। ତା'ପରେ 29 ନମ୍ବର କ'ଣ ଦେଇ ଦେଖିବା, କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ତମେ ଆମେ ଜାଣିଛୁ ଆର ସାଙ୍କେତିକ ରୂପ ବାଡ଼ି, ଇର ଟୋପି, ଦୀର୍ଘ ଇର ଏଇଟା, କିନ୍ତୁ ଅର ସାଙ୍କେତିକ ରୂପ ନାହିଁ, ଏହାରି ନାହିଁ। ତେଣୁ ଠିକ୍ ଉତ୍ତର ଏଇଟା ଅର ସାଙ୍କେତିକ ରୂପ ନାହିଁ। 30 ନମ୍ବର, କେଉଁଠି ଶୁଦ୍ଧ ଶବ୍ଦ? କେଉଁଠି ଶୁଦ୍ଧ ଶବ୍ଦ? ତେବେ ଶୁଦ୍ଧ ଶବ୍ଦଟି ହେଇଯିବ, ଠିକ୍ ଉତ୍ତର ହେଉଛି ଶିକ୍ଷ ଇତ୍ରୀ, ଶିକ୍ଷ ଇତ୍ରୀ, ଏଇଟା ହେଉଛି ଠିକ୍ ଉତ୍ତର। ବୁଝିପାରିଲ ପିଲାମାନେ? ଏଇଟା ଠିକ୍ ଉତ୍ତର, ଦୀର୍ଘ ହେଇଯିବ। 31 ନମ୍ବର, କେଉଁଠି କୃଦନ୍ତ ପଦ? କେଉଁଠି କୃଦନ୍ତ, କୃଦନ୍ତ ପଦ କେଉଁଟା? ଏଇଟା ହେଇଯିବ, ଦେଇଛି ସାମାଜିକ, ଜାତୀୟ, ଶାସକ, ନବୀନ। ତେବେ ଠିକ୍ ଉତ୍ତର ହେଇଯିବ ଶାସକ। ଶାସକ ହେଉଛି କୃଦନ୍ତ ପଦ। 32 ନମ୍ବର, ଅହିକର ବିପରୀତ ଶବ୍ଦ କ'ଣ? ଅହିକର ବିପରୀତ ଶବ୍ଦ କ'ଣ? ଦେଇଛି ପାରତ୍ରିକ, ପ୍ରାରବ୍ଧ, ପ୍ରାମାଣିକ, ପରମାର୍ଥିକ। ତେବେ ଠିକ୍ ଉତ୍ତରଟା ହେଇଯିବ ପାରତ୍ରିକ ହେଉଛି ଠିକ୍ ଉତ୍ତର। ବୁଝିପାରିଲ ପିଲାମାନେ? 33 ନମ୍ବର, ସନ୍ଥ ବିନୁବାଙ୍କ ଜୀବନ ଜୀବନୀ ସମସ୍ତେ ପାଠ କରିବା ଉଚିତ। ସନ୍ଥ ବିନୁବାଙ୍କ ଜୀବନୀ ସମସ୍ତେ ପାଠ କରିବା ଉଚିତ। ତେବେ ଏଥିରେ ବିଶେଷଣ ପଦଟି କ'ଣ? ବିଶେଷଣ ପଦ କିଏ? ଏଥିରେ ବିଶେଷଣ ପଦ ହେଇଯିବ, ଦେଖ ଦେଇଛି ଜୀବନୀ, ପାଠ, ସନ୍ଥ, ସମସ୍ତେ। ଠିକ୍ ଉତ୍ତର ବିଶେଷଣ ପଦ ହେଲା ସନ୍ଥ। ସନ୍ଥ ଯିଏ ବିଶେଷ ପଦକୁ ବିଶେଷଣ ବିଶେଷିତ କରେ, ଯେଉଁ ପଦ ବିଶେଷ୍ୟକୁ ବିଶେଷ୍ୟକୁ ବିଶେଷିତ କରେ, ସେଟା ବିଶେଷଣ ପଦ ଆମେ ପଢ଼ିଛୁ। ତେଣୁ ସନ୍ଥ ହେଇଗଲା କିଏ ନା ସେ ଯେଉଁ ସେଇ ବିନୋବା ସନ୍ଥ, ସନ୍ଥ ବିନୋବା। ତେଣୁ ସନ୍ଥ ହେଇଯିବ ଠିକ୍ ଉତ୍ତର। 34, ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ପରି ଉପସର୍ଗଟି ଦେଇଛି ଅପ୍ସନ୍ ନିକଟ, ବ୍ୟତିକ୍ରମ, ନିଷିଦ୍ଧ, ବ୍ୟାପ୍ତି। ଠିକ୍ ଉତ୍ତର ହେଲା ବ୍ୟାପ୍ତି ଅର୍ଥରେ ବ୍ୟବହୃତ ହୁଏ, ବ୍ୟାପ୍ତି ଅର୍ଥରେ ବ୍ୟବହୃତ ହୁଏ। 35, ବିରକ୍ତ ହେବା ଅର୍ଥ ବୁଝାଉଥିବା ରୂଢ଼ିଟିକୁ ଚିହ୍ନାଅ। ବିରକ୍ତି ହେବା ଅର୍ଥ ବୁଝାଉଥିବା ରୂଢ଼ିଟିକୁ ଚିହ୍ନାଅ। ଦେଖ ଦେଇଛି ନାକେଇବା, ଦେଇଛି ନାକେଦମ କରିବା, ନାକ ଟେକିବା, ନାକ ଛିଞ୍ଚାଡ଼ିବା। ନାକେଇବା, ନାକେଦମ କରିବା, ନାକ ଟେକିବା, ନାକ ଛିଞ୍ଚାଡ଼ିବା, ଠିକ୍ ଉତ୍ତର ହେଇଯିବ ନାକ ଛିଞ୍ଚାଡ଼ିବା। ଜାଣିପାରିଲ ପିଲାମାନେ? ନାକ ଛିଞ୍ଚାଡ଼ିବା ହେବ ଠିକ୍ ଉତ୍ତର। 36 ନମ୍ବର, କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? ଶବ୍ଦ, ଧାତୁ, ପ୍ରତ୍ୟୟ, ଅବ୍ୟୟ। ଠିକ୍ ଉତ୍ତର ହେଇଯିବ ଧାତୁ। କ୍ରିୟାର ମୂଳପିଣ୍ଡକୁ ଧାତୁ କହନ୍ତି। 37 ନମ୍ବର,
କେଉଁଟି ବିଶେଷ୍ୟ ପଦ? କେଉଁଟି ବିଶେଷ୍ୟ ପଦ? ଉତ୍ତର ଦେଇଛି, ଅପସନ୍ ଦେଇଛି ଯୌବନ, ମଧୁର, ପ୍ରଥମ, ସର୍ବଦା। ତେବେ ଠିକ୍ ଉତ୍ତର ହେଇଯିବ ଯୌବନ। ଠିକ୍ ଉତ୍ତରଟା ହେଇଯିବ ଯୌବନ, ବିଶେଷ୍ୟ ପଦ। ତ 38 ନମ୍ବର, କେଉଁଟି ନିଡ଼ର ପର୍ଯ୍ୟାୟବାଚକ ଶବ୍ଦ? ପିଲାମାନେ ପର୍ଯ୍ୟାୟବାଚକ ସମାର୍ଥ ବୋଧକ ଶବ୍ଦ ଯେଉଁଟା କୁହାଯାଏ, ପର୍ଯ୍ୟାୟ ମାନେ ସମାର୍ଥ ବୋଧକ ଶବ୍ଦ, ସମାର୍ଥ ବୋଧକ ଶବ୍ଦ, ବୁଝିପାରିଲ? ତେଣୁ ନିଡ଼ର ପର୍ଯ୍ୟାୟବାଚକ ଶବ୍ଦ କିଏ? କୁଲାୟ, କୁଲାଳ, କୁଲ୍ୟା, କୁଦିନ। ତେବେ ଠିକ୍ ଉତ୍ତର ହେଇଯିବ କୁଲାୟ, କୁଲାୟଟା ଠିକ୍ ଉତ୍ତର ହେଇଯିବ, ବୁଝିପାରିଲ ପିଲାମାନେ? ତେବେ 39, କେଉଁଟି ବିକର୍ତ୍ତନ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ, ଅର୍ଥାତ୍ ବିକର୍ତ୍ତନ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? କେଉଁଟା? ବିଭାବସୁ, ଦୀନବନ୍ଧୁ, ସୀତାଂଶୁ, ଚଣ୍ଡାଂଶୁ ଦେଇଛି। ତେବେ ଠିକ୍ ଉତ୍ତର କେଉଁଟା ହେଇଯିବ? ଠିକ୍ ଉତ୍ତର ହେଇଯିବ ସୀତାଂଶୁ, ସୀତାଂଶୁଟା ଠିକ୍ ଉତ୍ତର, ବିକର୍ତ୍ତନର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। 40 ନମ୍ବର, ଅଲଣା କଥା ଏହି ରୂଢ଼ିଟିର ଅର୍ଥ କ'ଣ? ଅଲଣା କଥା ଏ ରୂଢ଼ିର ଅର୍ଥ କ'ଣ? ଅପସନ୍ ଦେଇଛି, ମୂଲ୍ୟହୀନ କଥା, ପୁରୁଣା କଥା, ବୃଥା ପରିଶ୍ରମ ଅତି ପ୍ରିୟ। ଠିକ୍ ଉତ୍ତର ହେଇଯିବ ମୂଲ୍ୟହୀନ କଥା। ତେବେ ପିଲାମାନେ ଆଜି ପାଇଁ ଏତିକି, ଆଉ ଗୋଟେ ଭିଡ଼ିଓରେ ଅନ୍ୟ ସବୁ ବିଷୟର ପ୍ରସ୍ତୁତି ହେବ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।